ସୁକି ଏବଂ ସିରିଆ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ୍ କରିଥିବା ଟିମ୍ ମେମ୍ବରଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ବିପଦ ବେଳେ ଭାରତ ଦେଇଛି ବନ୍ଧୁତ୍ୱର ପ୍ରମାଣ, ଅପରେସନ୍ ଦୋସ୍ର ସଫଳତା ବଖାଣିଲେ ଯିବା। ପୁଣି ଏକ ଫ୍ରିଜ୍ କାଣ୍ଡକୁ ପୁଣି ଏକ ହତ୍ୟା ଘଟଣା ଆସାମର। ସ୍ୱାମୀ ଏବଂ ଶାଶୁଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିଥିଲେ ମହିଳା, ବେଳ ଦେଖି ପାହାଡ଼ ତଳେ ଫୋପାଡ଼ୁଥିଲେ ମହିଳା ଏବଂ ପ୍ରେମିକଙ୍କ ସହିତ ତିନି ଜଣଙ୍କୁ ଗିରଫ କଲା ପୁଲିସ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଭର୍ଚୁଆଲ ମୋଡ୍କୁ ବିରୋଧ କରି ସର୍ବଦଳୀୟ ବୈଠକ ବର୍ଜନ କଲା ବିଜେପି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି, କାଉଣ୍ଟର ପାଇଁ ତୟାର ଶାସକ ଦଳ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୁଲିସ। ଡରାଇଲାଣି ମସ୍ତିଷ୍କ ଜ୍ୱର, ବାଲେଶ୍ୱର ସ୍ୱର ଗାନ୍ଧୀ ସେବା ସଂଘ ପୁରବାଈ କନ୍ୟାଶ୍ରମରେ ଆଉ ପାଞ୍ଚ ଛାତ୍ରୀ ଆକ୍ରାନ୍ତ, 24 ଜଣଙ୍କଠାରେ ରହିଛି ସାମାନ୍ୟ ଲକ୍ଷଣ। ତିନି ଦିନ ତଳେ ଜଣେ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ, ଚିନ୍ତାରେ ଅଭିଭାବକ। 2016 ଏବଂ 2018 ମାଲକାନଗିରିରେ ପ୍ରାଣ ହରାଇଥିଲେ ଶତାଧିକ ଶିଶୁ। ମହିଳା ଟି20 ବିଶ୍ୱକପ୍ ଆୟାର୍ଲାଣ୍ଡ ଆଗରେ 156 ରନ୍ର ଟାର୍ଗେଟ୍ ରଖିଲା ଭାରତ, ସ୍ମୃତି ମନ୍ଦାନା ଜମେଇଲେ 87। ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲ୍ରେ ପ୍ରବେଶ କରିବା ସମ୍ଭାବନା।